भारतीय जीवन बीमा निगम बा एलआईसी पक्षर चली बीमा सप्ताह उद्यापित हो उद्यापन अवसर में आयोजित साधारण सभा में विशिष्ट चार्टर्ड अकाउंटेंट प्रदीप्त कुमार पंडा मुख्य अतिथि भाव जोगद देशवासी को अर्थनैतिक क्षेत्र में एलआईसी निरंतर सुरक्षा और सेवा प्रदान करते उत्सर्गीकृत सेवाई देशवासी यह विश्वास भाजन हो पार से मत प्रकाश करते आम लाइफ सिक्योर्ड हम आम फाइनेंशियल स्टेबिलिटी रोक आमि एलआईसी एडवर्टाइजमेंट अच्छी जीवन का साथ जीवन का बात ये गोटे संस्था मुझे भावुचे जो मला पर पुओ बंधु भाई कुटुंब थाउ न था कम से कम एलआईसी पैसा रखे जेटा कि आपंतर कर्म कर पारे 2000 मसीह 1956 पाखु 2000 मसीह पर्यंत केवल गोटे इन्सुरांस कंपनी थिला से हला लाइफ इन्स 2000 मसीह प्राइवेट प्लेयर मार्केट को आते पर्यटन आज पर्यटन यदि प्राइवेट प्लेयर अच्छा संख्या है 25 मान एलआईसी की छाड़ी आचिश जन इन्सुरांस कंपनी अच्छा रिसेंटली जो एक्साइड लाइफ टा एचडीएफसी लाइफ सेंगे मर्ज कर बर्तन प्राइवेट प्लेयर को संख्या है 24 केवल गोटे है गवर्नमेंट प्लेयर सी एलआईसी आ 24 जन है प्राइवेट प्लेयर आपड़ी जुलाई प्रीमियम अगस्ट प्रीमियम एत पर्यटन आसे जदि जुलाई प्रीमियम को कनसीडर कर टोटाल कलेक्शन थी 27,000 क्रोर्स समर्ट राउंड फिगर कह 15,000 कोटी टंका थिला एलआईसी रो कलेक्शन 12,000 कोटी टंका प्राइवेट प्लेयर कलेक्शन ताने 24 जन कंपनी 24टा कंपनी मासक 12,000 कोटी टंका कलेक्शन कर प्रीमियम कर एका एलआईसी 15,000 कोटी टंका टिल डेट 2023 पर्यंत मार्केट कंट्रीब्यूशन है 60% एलआईसी आ 24 जन कंट्रीब्यूशन है 40% फकीरमोहन साहित्य परिषद सभापति डॉक्टर लक्ष्मीकांत त्रिपाठी ए मुख्य वक्ता भाव जोगद एलआईसी देशवासी प्रथम पसंद हो रही है विशेषकर विभाग अधिकारी और कर्मचारी समेत अभिकर्ता सेवाजुक्त परिश्रम एलआईसी को आज शीर्ष में पहुंचाई पारी से मत प्रकाश कर तार दुईटी कारण अच्छे प्रथम कारण है मुझे जन्म होती से भी जन्म होता 1956 मसीह अक्टोबर 20 तारीख में तार देढ़ मस आगर से जन्म होता सेप्टेम्बर 1 तारीख 1956 मसीह जे जीवन के साथ जीवन के बाद कह गए मृत्यु कथा तेनाली लोक मैंने भी एलआईसी करने डरुले कौन हम आम कौन मरवा क्या लोक मैंने मरिया जानना जे आम दिन मरवा आमर धर्मभक महाभारत धर्मभक और युधिष्ठिर ये दुई जन संवाद आप धर्मभक प्रश्न पचारुछन्ति युधिष्ठिर तार उत्तर दौरान धर्मभक पचारे पृथ्वी आश्चर्य कौन अच्छे युधिष्ठिर कहले अहन्य हनी भूतानी गच्छन्ति जम मंदिर प्रतिदिन आप देखिए बहुत लोग मरी मरी चलते शेषा स्थिरत्व मिच्छन्ति जो मैंने रहीगले से भावन ना आम मरवानी सी सीना मर मृत्यु जिनसा से आम ग्रहण कर ग्रहण कर एलआईसी प्रति दूर दूरे रोते कि आजिकल ठीक ना वरिष्ठ सांबादिक विप्लव कुमार महांती ए सम्मानित अतिथि भाव जोगद बीमा क्षेत्र में एलआईसी सफलतार विभिन्न दिग्वर आलोचना कर 1956 मसीह आरंभ होता पांच कोटी संस्था आरंभ होता से बर्तमान 45 लक्ष कोटी पहुंच सारी तो ये कहते एलआईसी जो एलआईसी मार्केट सेयार जो कहला सब मिसिक अगर सब संस्था जिते इन्सुरांस कौन से बजाज बजाज इन्सुरांस हूँ लाइफ बजाज लाइफ इन्सुरांस हूँ अगर जहाँ जिते जैसे कौन से एस बी आई लाइफ जिते जे जहाँ कौन सब मिसी मसिक जो होती 12
12,000 କୋଟି ଏଲ୍ଆଇସି ହେଉଛି 15,000 କୋଟି 2019 ମଝିରେ ବହୁତ ସୁଧ ଏଲ୍ଆଇସି ଆସିଲା ପରେ ବହୁତ ମଝିରେ ସବୁ ଆସିଲେ ସେ ସିସୋର ଏଚ୍ ସେଭିଂସ ଆଖଣ୍ଡ ସେଭିଂସ ଯେତେ ଯେତେ ଆସିଲେ ଏପରିକି ଆମେ ସାହାରା ଇଣ୍ଡିଆ ଥିଲା ସାହାରା ଇଣ୍ଡିଆରେ ଏବେ କେଉଁ ଅବସ୍ଥା ଅଛି ଆପଣ ଜାଣିଛନ୍ତି ଯେତେ ସେଭିଂସ ଆସିଥିଲେ ଆମେ 2% ଡବଲ ଦେବୁ 3% ଡବଲ ଦେବୁ ଆଟାକ୍ କରିଦେବୁ ସେଟାକ୍ କରିଦେବୁ ଆକାଶ ଚନ୍ଦ୍ର ଆକାଶ ଚାନ୍ଦୁଆ ଦେଇଦେବୁ ସମୁଦ୍ର ଚିଲିକା ମାଛ ଦେଇଦେବୁ ସବୁ କିଛି କହିଦେବୁ ଯାହା କହିଲେ ସେ କ'ଣ ହେଲା ଯେଉଁମାନେ ଟଙ୍କା ରଖିଥିଲେ ତାଙ୍କ ଅବସ୍ଥା କ'ଣ ହେଲା ତୁମେ କ'ଣ ହେଲା ସଂସ୍ଥା କ'ଣ ହେଲା ଆପଣ ଜାଣିଛନ୍ତି ତାପରେ ବର୍ତ୍ତମାନ ସେଭିଂସ ଯାହା କହିବେ ଯାହା କହିବେ କେଉଁଠି କେଉଁଠି ଟଙ୍କା ରଖିବ ତୁମେ ଏଲ୍ଆଇସି ଛୁଆ କେଉଁଠି ରଖିବେ ସାଧାରଣ ଭଳି କହୁଛି ଏଲ୍ଆଇସି କେବଳ ଗୋଟିଏ ସଂସ୍ଥା ଯେଉଁଠି ବିଶ୍ୱାସ ଅଛି ଭରସା ଅଛି ସରକାର ସାଥ ସରକାର ବିଶ୍ୱାସ କେଉଁଠି ସରକାର ସାଥ ସରକାର ବିଶ୍ୱାସ କୌଣସି ସଂସ୍ଥା ନାହିଁ ଦୁଇ ଟଙ୍କା ରଖିଲେ ଆପଣ ନିରାପଦ ରହିପାରିବ ଟଙ୍କା ଠିକ୍ ଭାବରେ ଗ୍ରୋଥ ହେବ ଆପଣ ଯାହା କହିବେ ସେ ହେବ ପେନ୍ସନ୍ ପାଇବେ ପେନ୍ସନ୍ ପାଇବେ ଯାହା ହେଲେ ପଇସା ସେୟା କରେ ସେ ଅନ୍ୟ ଜଣେ ଭାଇ ଠକାମି ନୁହଁ ଚାଲ ଏଲ୍ଆଇସି ବାଲେଶ୍ୱର ଶାଖାର ବରିଷ୍ଠ ପ୍ରବନ୍ଧକ ସବ୍ୟସାଚୀ ସାହୁ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ଏଲ୍ଆଇସିର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ ଜାତୀୟକରଣ ବେଳେ 5 କୋଟି ଟଙ୍କାର ସରକାରୀ ସହାୟତା ବଳରେ ଏଲ୍ଆଇସି ଉନ୍ନତିର ଚରମ ସୀମାରେ ପହଞ୍ଚି 400 କୋଟିରୁ ଅଧିକ ସମ୍ବଳ ଓ 35 କୋଟିରୁ ଅଧିକ ଲାଇଫ୍ ବଣ୍ଡ ଅର୍ଜନ ସହିତ ଦେଶର ବିକାଶ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇ ଆସୁଛି ବୋଲି ସେ କହିଥିଲେ 1956 ମସିହାରେ ଯେତେବେଳେ ତାର ଜାତୀୟକରଣ କରାଗଲା କେବଳ ଗୋଟିଏ ହିଁ ପର୍ପଜ୍ ମୁଁ ଯାହା ବୁଝିଛି ମେ ବି ମୋ କନସେପ୍ଟରେ ମୁଁ ଯାହା ବୁଝିଛି ଯେ ବୀମା ଲୋକଙ୍କର ଆବଶ୍ୟକତା ବୋଲି ହିଁ ଜଣାଇବା ପାଇଁ ଏ ବୀମା କମ୍ପାନୀର ଜନ୍ମ କିନ୍ତୁ ଆଜି ଯାଏ 67 ବର୍ଷ ପରେ ବି ଆମେ ଦେଖୁଛେ ଲୋକ ବୀମାକୁ ତାଙ୍କର ଆବଶ୍ୟକତା ବୋଲି ବୁଝୁନାହାନ୍ତି ସବୁ ସରିଗଲା ପରେ ସବୁ ସେଭିଂ ସରିଲା ପରେ ଯଦି କିଛି ହୁଏ ତାହେଲେ ଚିନ୍ତା କରନ୍ତି ବୀମା ଉପରେ କିନ୍ତୁ ମୁଁ ଭାବୁଛି ଯେ ବୀମା ନିହାତି ଭାବରେ ସମସ୍ତଙ୍କର ବେସିକ୍ ଖାଦ୍ୟ ବାସଗୃହ ମାନେ ଖାଦ୍ୟ ବସ୍ତ୍ର ବାସଗୃହ ପରେ ଯଦି ପୃଥିବୀରେ କେଉଁ ଜିନିଷ ବହୁତ ଜରୁରୀ ସେଇଟା ହେଉଛି ବୀମା ସେଇ କନସେପ୍ଟଟାକୁ ତିଆରି କରିବା ପାଇଁ 1956 ମସିହାରେ 243 କମ୍ପାନୀକୁ ଜାତୀୟକରଣ କରିକି ସରକାର କ'ଣ କରିଥିଲେ ଭାରତୀୟ ସରକାର ଭାରତୀୟ ଜୀବନ ବୀମା ନିଗମର ନିର୍ମାଣ କରିଥିଲେ ତାର ଗୋଟିଏ ଅବଜେକ୍ଟିଭ ଥିଲା ଲାଇଫ୍ ଇନ୍ସୁରାନ୍ସକୁ ସ୍ପ୍ରେଡ୍ କରିବା ପାଇଁ ଟୁ ଏଭ୍ରି ନୁକ୍ ଆଣ୍ଡ କର୍ଣ୍ଣର୍ ଅଫ୍ ଦି କଣ୍ଟ୍ରି ପ୍ରତି ଗଳି କନ୍ଦି ପ୍ରତି ଗାଁରେ ଲାଇଫ୍ ଇନ୍ସୁରାନ୍ସ ସ୍ପ୍ରେଡ୍ କରିବା ହେଲା ତାଙ୍କର ମେନ୍ ମୋଟୋ ଥିଲା ଟୁ ଗିଭ୍ ଅଲ୍ ଦି ପିପୁଲ୍ ଟୋଟାଲ୍ ଲୋକଙ୍କର ମାନେ ଭାରତର ସବୁ ଜନମାନସଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି ଦେବା ହେଲା ତାଙ୍କର ମେନ୍ ପର୍ପଜ୍ ସେକେଣ୍ଡ ଅବଜେକ୍ଟିଭ୍ ଯଦି ଆମେ ଦେଖିବା ଟୁ ମୋବିଲାଇଜ୍ ପିପୁଲ୍ ମନି ଲୋକଙ୍କର ଯାହା ଧନ ତାକୁ ମୋବିଲାଇଜ୍ କରିକି ପୁଣି ଲୋକଙ୍କ ୱେଲଫେୟାର୍ରେ ସେଇଟା କେମିତି ୟୁଜ୍ କରିବା ଲୋକଙ୍କର ପାଇଁ ସେଇଟା କେମିତି ୟୁଜ୍ ହେବା ଏଇ ଦୁଇଟା ମେନ୍ ଅବଜେକ୍ଟିଭ୍ ଯେଉଁଟା 1956 ମସିହାରେ ସରକାର ସ୍ୱପ୍ନ ଦେଖିଥିଲେ ଆଉ ଏ କମ୍ପାନୀ ତିଆରି କରିଥିଲେ ତାପରେ ବହୁତ କିଛି ଚେଞ୍ଜେସ୍ ଆସିଛି 67 ବର୍ଷରେ ଆମେ ବହୁତ ଆଗେଇଛେ 5 କୋଟିର ସଂସ୍ଥା ବର୍ତ୍ତମାନ 34 ମାନେ 34.5 ମାନେ 45 ଲକ୍ଷ କୋଟିରେ ସଂସ୍ଥାରେ ପହଞ୍ଚିଛି 5 କୋଟିରୁ ଆରମ୍ଭ କରି 45 ଲକ୍ଷ କୋଟିର ଜର୍ଣ୍ଣି ଆମେ ଇଏ କରିଛେ 60 ବର୍ଷ ଭିତରେ ବହୁତ କିଛି ଚେଞ୍ଜେସ୍ ଦେଖିଛେ ଯେତେବେଳେ 1999 ମସିହାରେ LPG ସିଲିଣ୍ଡର ମାନେ ଲିବରାଇଜେସନ୍ ଗ୍ଲୋବାଲାଇଜେସନ୍ ଆଉ ଆମର ପ୍ରାଇଭେଟାଇଜେସନ୍ ଯେତେବେଳେ ଆସିଲା ମନମୋହନ ସିଂ ସାର୍ଙ୍କ ମନମୋହନ ସିଂଙ୍କ ସରକାର ସମୟରେ ସେତେବେଳେ ସେକ୍ଟର ଓପନ୍ ହେଲା ଇନ୍ସୁରାନ୍ସ ସେକ୍ଟର ଓପନ୍ ହେଲା ତାପରେ ପ୍ରାଇଭେଟ୍ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିକୁ ଆସିଲା ଆମ ଇଣ୍ଡଷ୍ଟ୍ରିକୁ ତାପରେ ଆମର ଉନ୍ନତି ଆମର ଅଗ୍ରଗତି ପୁରା ମଲ୍ଟିଫୋଲ୍ଡ ହେଇଛି ପ୍ରତି ବର୍ଷ ଆମେ ଅଧିକରୁ ଅଧିକ ଉନ୍ନତି କରୁଛେ ଶାଖାର ବରିଷ୍ଠ ପ୍ରଶାସନିକ ଅଧିକାରୀ ପୀତାମ୍ବର ଦାସ ଏଥିରେ ପ୍ରାକଥନ ରଖିବା ସହିତ ଏଲ୍ଆଇସିର କାର୍ଯ୍ୟଧାରା ତଥା ଦେଶର ହିତ ପାଇଁ ନିଗମ କିପରି ସେବା ପ୍ରଦାନ କରିଚାଲିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ ଏହି ଅବସରରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ ଦାସରୁ ଥିଲେଙ୍କା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବୀମା ସପ୍ତାହ ଉଦ୍ଯାପନ ଅବସରରେ ସକାଳେ ଶାଖାର କର୍ମଚାରୀ ଓ ଅଭିକର୍ତ୍ତାମାନେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜନସାଧାରଣଙ୍କୁ ବୀମା ସମ୍ପର୍କରେ ସଚେତନ କରିଥିଲେ
ଭାଗିରଥ ଦାସ, ଅରୁଣ କୁମାର ଦାସ, କୌଶିକ ଚନ୍ଦ୍ର ପଣ୍ଡା, ଅଞ୍ଜନ କୁମାର ସାହୁ, ବସନ୍ତ ହୋତା, ସୃଷ୍ଟିଧର ଦାସ, ବାଇଧର ସିଂ, ସୁଧୀର କୁମାର ବଳ, ମାନସ ବେହେରା, ଦେବକୀ ନନ୍ଦନ ସେଠୀ, କ୍ରିଷ୍ଣାରାଣୀ ସେନାପତି, ଅନୁରାଧା ଦାସ ଅଧିକାରୀ, ସୁସ୍ମିତା ଦାସ, ଶର୍ମିଷ୍ଠା ସାହୁଙ୍କ ସହ ଶାଖାର ଅନେକ କର୍ମଚାରୀ ଓ ଅଭିକର୍ତ୍ତା ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଷ୍ଟେସନ ଚକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲେରୀ ଶୋରୁମ। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଗହଣା। ଏସ୍ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ୍ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର ଲେଟେଷ୍ଟ ଫେନ୍ସି ଶାଢ଼ୀ କଲେକ୍ସନ, ସ୍ପେଶିଆଲ ୱେଡିଂ କଲେକ୍ସନ, ଲେହେଙ୍ଗା ଚୋଲି କଲେକ୍ସନ ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର। ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE ପାଇପ୍ସ ସର୍ବଦା No. 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ, ରାମଦାସପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, ଗୋଡ଼ିସାହି, କଟକ ଡିଷ୍ଟ୍ରିକ୍ଟ। ପିନ୍ 754006। କଲ୍ କରନ୍ତୁ 8637278439 କିମ୍ବା ଇମେଲ କରନ୍ତୁ admin@mkplast.in।